ଗତ 7 ତାରିଖ ଦିନ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଜଣେ ଢୋଙ୍ଗୀ ବାବାକୁ ଧରି ଥାନାରେ ଜିମା ଦେଇଥିଲେ ଆଉ ତାଙ୍କର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ତ ଭିଡ଼ିଓରେ ସିଧାସଳଖ ସେ ବାବାଙ୍କୁ ଯେଉଁ ଯୁବକ ଜଣକ ପ୍ରଶ୍ନ କରୁଛନ୍ତି ତାର ଉତ୍ତର ସେ ରଖୁଛନ୍ତି। ସେ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଆଉ ନିଜ ପେଟ ପୋଷିବା ପାଇଁ ଇଏ ହିନ୍ଦୁ ଧର୍ମର ବାବାର ଭେଷ ନେଇଛନ୍ତି। ତେବେ ଏହା ପରେ ସହରରେ ଏକ ପ୍ରକାର ଏକ ଅଲଗା ମହଲ ଦେଖାଦେଇଥିଲା ଆଉ ସମସ୍ତଙ୍କ ମନରେ ଏକ ପ୍ରକାର ମଧ୍ୟ ସନ୍ଦେହ ହୋଇଥିଲା, କାରଣ ଏହା ପୂର୍ବରୁ ମଧ୍ୟ ଅନେକ ନଜର ଅଛି ଏମିତି ବେଶ ବଦଳେଇ ଅନେକ ଲୋକ ବିଭିନ୍ନ ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେବେ ୟା ପରେ କ'ଣ ରହିଛି ଘଟଣା, ଯେତେବେଳେ 3 ନମ୍ବର ଥାନାରେ ଏହାର ଏଫଆଇଆର ମଧ୍ୟ କରିଥିଲେ କିଛି ପିଲା, ତେବେ ୟା ପରେ କ'ଣ ରହିଛି, ସେ ବାବାଙ୍କୁ ଏବେ କେଉଁଠି ରଖାହୋଇଛି କିମ୍ବା ସେ ଢୋଙ୍ଗୀ ବାବାଙ୍କୁ ଆରେଷ୍ଟ କରାଗଲା କି ନାହିଁ, ଏ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା ଯିଏ ଏଫଆଇଆର ଦେଇଥିଲେ ତାଙ୍କ ସହ ଆଉ ଆମ ସହିତ ଅନ୍ୟାନ୍ୟ ମଧ୍ୟ କିଛି ବରିଷ୍ଠ ଆଇନଜୀବୀ ଆଉ ଅନ୍ୟାନ୍ୟ ମଧ୍ୟ କିଛି ବିଏସ୍ପି ନେତା ମଧ୍ୟ ଅଛନ୍ତି। ତ କ'ଣ କହିବେ, ତୁମେ ଯେଉଁ 7 ତାରିଖ ଦିନ କ'ଣ ଘଟଣା ଘଟିଥିଲା ସମ୍ପୂର୍ଣ୍ଣ କହିବେ। ଆମେ ଯେତେବେଳେ କୋଇଲନଗର ଯାଉଥିଲୁ 15 ନମ୍ବର ନିକଟରେ ସେ ବାବା ଜଣେ 2 ଜଣ କିଛି ସମ୍ପ୍ରଦାୟର ଅନ୍ୟ ସମ୍ପ୍ରଦାୟ ଲୋକ ସହିତ କଥା ହେଉଥିବାର ଦେଖି ଆମକୁ ଟିକେ ଆଶ୍ଚର୍ଯ୍ୟଜନକ ଲାଗିଲା। ଆମେ ସେଇଠୁ ଅଟକି ବାବାଙ୍କୁ କହିଲୁ ବାବା ଜୟ ଶ୍ରୀରାମ, ସିଏ ଆମର କିଛି ଉତ୍ତର ଦେଲେ ନାହିଁ। ତାପରେ ଆମେ ତାଙ୍କୁ ପଚାରିଲୁ ବାବା ବେଦ କେତେଟା ଅଛି, ସେ କିଛି ଉତ୍ତର ଦେଇପାରିଲେ ନାହିଁ କି ହନୁମାନ ଚାଳିଶା ବି ସିଏ କହିପାରିଲେ ନାହିଁ। ସିଏ ସେଠୁ ଆମକୁ ଭୁଲ ମାଗିଲେ, କହିଲେ ନାହିଁ ହମ୍ ହିନ୍ଦୁ ନାହିଁ ହେ, ହମ୍ ମୁସଲିମ ହେ। କହିଲି ଆପ କାହାଁ ରହତେ, କହିଲେ ଉତ୍ତରପ୍ରଦେଶ ମେ। ତ ସେଠୁ ଆମେ ତାଙ୍କୁ କହିଲୁ ଆପଣ ଚାଲନ୍ତୁ ମନ୍ଦିର ଓ ଆପଣ ଏଇ ବେଶଭୂଷାକୁ ଓହ୍ଲେଇ ଆପଣ ଯାହା ପିନ୍ଧି ଆପଣ ଯାଆନ୍ତୁ, ଆଉ ଏସବୁ ଏଇଠି ରାଉରକେଲାରେ କରିବେ ନାହିଁ। ତ ତାଙ୍କୁ ଯେତେବେଳେ ଆମେ ନେଇକି ଗଲୁ, ତାଙ୍କର କିଏ ସେଇଠିକାର ଯୁବକମାନେ ଖବର ଦେଇଦେଲେ, ତାଙ୍କୁ କଲ୍ ଆସିଲା ୱେଷ୍ଟ ବେଙ୍ଗଲରୁ। ତ ଆମକୁ ଆମେ ଫୋନ୍ ଧରିଲୁ, ସେ କହିଲେ କି ଅର୍ ବାବା କାହାଁ ପରେ, ଆମକୁ ବୋଲେ ପତା ନେଇ ହେ। ତାପରେ ଆମେ ଆସିଲୁ ଏଇ ଆମ 3 ନମ୍ବର କାର୍ଯ୍ୟାଳୟରେ ତାଙ୍କୁ ଆଣିଲୁ। ଏଇଠି ଯେତେବେଳେ ବସେଇଲୁ ତାଙ୍କୁ, ଆମେ ପଚରା ଉଚରା କଲୁ, ସିଏ କହିଲେ କି ତାଙ୍କ ନାଁ ହେଲା ଅଲି ଖାନ ଓ ତାଙ୍କ ମାଆଙ୍କ ନାଁ ସଲମା ଖାନ, ଆଉ ସିଏ ଆଗେ ତାଙ୍କର ପରିଚୟ ଦେଇଥିଲେ, ମୋ ନାଁ ହେଲା ଓମକାର ନାଥ। ତାପରେ ଆମେ 3 ନମ୍ବରରେ ଏଫଆଇଆର ଦେଇଥିଲୁ, ତାପରେ ସେଠୁ କିଛି ଆମକୁ ଉତ୍ତର ଆସିଲା ନାହିଁ। ସେ କହିଲେ କି ଆମେ ତାଙ୍କର ସେଇଠିକାର ସରପଞ୍ଚ ସହିତ ଓ ଲୋକାଲ ଥାନା ସହିତ କଥା ହେଇଥିଲୁ, ସେ କହିଲେ କି ବାବା ତାଙ୍କର ଅରିଜିନାଲ ନାଁ ହେଲା ଓମକାର ନାଥ, ସେ ଏସ୍ସି ଅଛନ୍ତି, ଆଉ ତାଙ୍କୁ ଆମେ ଛାଡ଼ି ଦେଉଛୁ, ଆଉ ତାପରେ ଆଉ କିଛି କଲ୍ କରିନାହାନ୍ତି। ଗୋଟେ ଭିଡ଼ିଓରେ ଦେଖାହେଉଛି ସେ କହୁଛନ୍ତି ତାଙ୍କର ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ନାଁ ନେଉଛନ୍ତି, ସମ୍ ଅଲି ଖାନ୍ ତାଙ୍କ ନାଁ କହୁଛନ୍ତି, କିନ୍ତୁ ପୋଲିସ କହୁଛି ସେ କଥା ହେଲେ ଆଉ ତାଙ୍କର ଜାଣିଲେ ଯେ ସେ ହିନ୍ଦୁ ବୋଲି, ତାପରେ ତାକୁ ଛାଡ଼ି ଦେଉଛନ୍ତି, ଯିଏ ଏଫଆଇଆର ମଧ୍ୟ ଦେଇଛନ୍ତି ତାଙ୍କୁ ମଧ୍ୟ ଜଣାଉନାହାନ୍ତି। ତ କ'ଣ ଏ ପୋଲିସର କାର୍ଯ୍ୟକଳାପକୁ ନେଇ କ'ଣ କହୁଛନ୍ତି? ଦେଖନ୍ତୁ ପ୍ରଥମତଃ କଥା ତ ଦେଖନ୍ତୁ ପ୍ରଥମ କଥା ତ ଯେ ଜଣେ ବ୍ୟକ୍ତି କୌଣସି ଧର୍ମ କୌଣସି ରିଲିଜନ୍ସର ଆସ୍ଥା ସହିତ ଛଳନା କରିପାରିବ ନାହିଁ। ସେ ବ୍ୟକ୍ତି ନିଜେ ସ୍ୱୀକାର କରିଛନ୍ତି ସର୍ବସାଧାରଣରେ ଯେ ସେ ତାଙ୍କ ନାମ ହେଉଛି ଅଲି ଖାନ, ସେ ହିନ୍ଦୁ ନୁହନ୍ତି, ସେ ଭିନ୍ନ ସମ୍ପ୍ରଦାୟ ଲୋକ। ସେ ନିଜେ ଯେତେବେଳେ ସ୍ୱୀକାର କରିଛନ୍ତି ଯେ ସେ ଭିନ୍ନ ସମ୍ପ୍ରଦାୟର ଲୋକ, ତେଣୁକରି ପୋଲିସ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଛାଡ଼ିଦେବା କେବେ ମଧ୍ୟ ଆଇନସମ୍ମତ କଥା ନୁହେଁ। ଦ୍ୱିତୀୟ କଥା ହେଉଛି ଯେ ବିଗତ କିଛି ଦିନ ହେଲା ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରେ ମଧ୍ୟ ଏ ଖବର ଆମ ପାଖରେ ହସ୍ତଗତ ହୋଇଛି ଯେ ଭଳିଆ ହିନ୍ଦୀ ଭାଷାଭାଷୀ ଲୋକ ସାଧୁ ବେଶରେ ବୁଲି ବିଭିନ୍ନ ଅନ୍ଧବିଶ୍ୱାସର କଥା କହି ଦକ୍ଷିଣାରେ ଚାନ୍ଦାୟତ କରୁଛନ୍ତି ଏବଂ ତାଙ୍କର କାର୍ଯ୍ୟକଳାପ ମଧ୍ୟ ବହୁତ ସନ୍ଦେହଜନକ ଅବସ୍ଥାରେ ଅଛି। ଗତ 7 ତାରିଖ ଦିନ ଏ ଘଟଣା ଲୋକଲୋଚନକୁ ଆସିଲା ପରେ ଆମ ମନରେ ମଧ୍ୟ ସନ୍ଦେହ ହେଉଛି ଯେ ଏହା ପଛରେ ଗୋଟେ କୌଣସି ଯୋଜନାବଦ୍ଧ ଷଡ଼ଯନ୍ତ୍ର ଅଛି। ବାହାରୁ କିଛି ଲୋକ ପ୍ରାୟ 100+ ଲୋକ ଜିଲ୍ଲାକୁ ଆସିଛନ୍ତି ଏବଂ ଏ ସାଧୁ ବେଶରେ ପ୍ରାୟ ସମସ୍ତ 17 ବ୍ଲକର ଗାଁ ଗାଁରେ ତାଙ୍କର ଗତିବିଧି ବହୁତ ପରିମାଣରେ ବଢ଼ିଛି। ତେଣୁ ମୁଁ ଏ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରକୁ ମୁଁ ଅନୁରୋଧ କରିବି ଯେ କଥାକୁ ସେମାନେ ଏତେ ହାଲକା ଭାବରେ ଗ୍ରହଣ କରିବା କଥା ନୁହେଁ, କାରଣ ବିଗତ ଦିନରେ ଅନେକ ରାଜ୍ୟର ମାନଙ୍କ ମଧ୍ୟ ଏ କଥା ଦେଖାଦେଇଛି ଯେ ଏହି ସନ୍ଥ ବେଶରେ ଅନେକ ଅପରାଧିକ ମାମଲାରେ ଥିବା ଲୋକମାନେ ମଧ୍ୟ ଗିରଫ ହୋଇଛନ୍ତି। ତେଣୁକରି ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଏବଂ ରାଜ୍ୟ ସରକାର ଏହାକୁ ହାଲୁକା ଭାବରେ ଗ୍ରହଣ ନକରି ତାଙ୍କୁ ଗିରଫ କରିବା କଥା ଏବଂ ତାଙ୍କର ଯେଉଁ ବେଶ ବଦଳେଇ ଧର୍ମ ସହିତ ଯେଉଁ ଛଳନା କରିବାର ଉଦ୍ଦେଶ୍ୟ କ'ଣ ଅଛି, ସେ କାହିଁକି ଏମିତି କରୁଛନ୍ତି, ତାଙ୍କ ସାଙ୍ଗରେ ଆଉ କେତେ ଲୋକ ଅଛନ୍ତି, ତାଙ୍କୁ ସହଯୋଗ କିଏ କରୁଛି ଏବଂ ଏହା ପଛରେ କିଛି ଯୋଜନାବଦ୍ଧ ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ର ଅଛି କି, ତାର ମଧ୍ୟ ଖୁଲାସା କରିବା ଉଚିତ। ମୁଁ ସେହିଦିନ ହିଁ 8 ତାରିଖ ଦିନ ହିଁ ରାଉରକେଲା DIG ସମନ୍ୟା କବିତା ଜଲାନ ମହୋଦୟାଙ୍କୁ ଗୋଟେ ଚିଠି ଲେଖିଛି
ଏବଂ ତାଙ୍କୁ ବିସ୍ତୃତ ଭାବରେ କଥା ମୁଁ ଜଣାଇଛି ଚିଠି ମାଧ୍ୟମରେ ଯେ ବିଗତ କିଛି ଦିନ ହେଲା ଅନେକ ଜାଗାରେ ଏଭଳିଆ ସାଧୁ ବେଶରେ ହିନ୍ଦୀ ଭାଷାଭାଷୀ ଲୋକଙ୍କୁ ଲୋକ ଦେଖିଛନ୍ତି। ପ୍ରାୟ ଶତାଧିକ ଲୋକକୁ ଲୋକ ଦେଖିଥିବାର ଖବର ଆମ ପାଖରେ ହସ୍ତଗତ ହୋଇଛି। ସେମାନେ ଗାଁ ଗାଁ ବୁଲୁଛନ୍ତି, ଏମିତି ବିଭିନ୍ନ ଅନ୍ଧବିଶ୍ୱାସର କଥା ଭଲ କରିଦେବାର କଥା କହୁଛନ୍ତି, ପଇସା ନେଉଛନ୍ତି। ତାଙ୍କର ଗତିବିଧି ଗୋଟେ ସନ୍ଦେହଜନକ ଭାବରେ ଅଛି। ଯେତେବେଳେ ରାଉରକେଲାର ସେକ୍ଟର ଅଞ୍ଚଳରେ ଏଭଳି ଜଣେ ସାଧୁ ବେଶରେ ଭିନ୍ନ ସମ୍ପ୍ରଦାୟର ଲୋକ ବ୍ୟକ୍ତି ମାନେ ଧରା ପଡ଼ିଛନ୍ତି, ସର୍ବସାଧାରଣରେ ସେ ସ୍ୱୀକାର କରିଛନ୍ତି ଯେ ସେ ଭିନ୍ନ ସମ୍ପ୍ରଦାୟର ବୋଲି, ତେଣୁକରି ମୋତେ ଶତ ପ୍ରତିଶତ ଭାବରେ ସନ୍ଦେହ ହେଉଛି ଯେ ଏହା ପଛରେ କୌଣସି ଯୋଜନାବଦ୍ଧ ଷଡ଼ଯନ୍ତ୍ର ଅଛି। ଜଣେ ବ୍ୟକ୍ତି କାହିଁକି ସେମିତି କରିବ, କାହିଁକି ସେ ବେଶଭୂଷା ବଦଳିବ, ସେ କାହିଁକି ସାଧୁ ସନ୍ଥର ବେଶ ହୋଇକି ସେ ବୁଲିବ ଉତ୍ତରପ୍ରଦେଶରୁ ଆସିକି? ତେଣୁକରି ଏହା ସମ୍ପୂର୍ଣ୍ଣ ଭାବରେ ସନ୍ଦେହ ହେବା ସ୍ୱାଭାବିକ ଯେ ଏହା ପଛରେ କୌଣସି ନା କୌଣସି ଗୋଟେ ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ ଅଛି, ହିନ୍ଦୁ ସମାଜ ହିନ୍ଦୁ ସଂସ୍କୃତିକୁ ନଷ୍ଟ କରିବାର କିମ୍ବା ଅନ୍ୟ କୌଣସି କାରଣ ହୋଇପାରେ। ଏହା ଏକ ସୁରକ୍ଷାର କଥା ମଧ୍ୟ, ଏହା ସହିତ ଯେ କୌଣସି ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ର ନଥିବ ଆମେ ତାକୁ ଅସ୍ୱୀକାର କରିପାରିବା ନାହିଁ। ପୋଲିସ ପ୍ରଶାସନ ଏହାକୁ ଏତେ ହାଲୁକା ଭାବରେ ନେବା କଥା ନୁହେଁ, ଯେମିତି ପୋଲିସ ତାକୁ ହାଲୁକା ଭାବରେ ନେଇଛି ତାହା କେବେ ମଧ୍ୟ ଆମ ଆଇନ ବ୍ୟବସ୍ଥା ପାଇଁ ଗ୍ରହଣୀୟ ନୁହେଁ। ନିଶ୍ଚିତ ଭାବେ ଯେମିତି ଶାନ୍ତନୁ ବାବୁ କହୁଥିଲେ କି କେବଳ ରାଉରକେଲାରେ ନୁହେଁ, 17 ବ୍ଲକରେ ମଧ୍ୟ ଏମିତି ହିନ୍ଦୀ ଏମିତି ଲୋକଙ୍କୁ ଦେଖିବାକୁ ମିଳୁଛି, ସନ୍ଦିଗ୍ଧ ଲୋକ ପାଉଛନ୍ତି। ଏବେ ଗୋଟେ ରେକର୍ଡ଼ ବି ଚାଲିଛି ଛୁଆ ଚୋରର ରେକର୍ଡ଼, ସିଏ ବି ଗୋଟେ ଚାଲିଛି। ତ ଏଭଳି ବେଶଭୂଷା ବନେଇ ଯେଉଁ ଅପରାଧିକ ମାମଲା ସେ ଆଦିବାସୀ ବହୁଳ ଜିଲ୍ଲାକୁ ଏମିତି ଗୋଟେ ଟାର୍ଗେଟ୍ କରୁନାହାନ୍ତି ତ କ'ଣ ଆଉ ୟା ଛଡ଼ା ତ କ'ଣ ରହିଛି ଏମାନଙ୍କ ପାଇଁ ନିୟମ ଆଉ ପ୍ରାବଧାନ କ'ଣ ରହିଛି? ଦେଖନ୍ତୁ, ଏ ଯେଉଁ ଘଟଣାଟା ଯାହା ଘଟିଛି 7 ଆର 3 ପ୍ରମୁଖ ଦିଗ ରହିଛି। ଗୋଟେ ହେଲା ସାମାଜିକ ସ୍ଥିତି, ଗୋଟେ ହେଲା ଧାର୍ମିକ ଭାବନା, ଏବଂ ତୃତୀୟ ହେଲା ମାନେ ପ୍ରଶାସନିକ ଦକ୍ଷତା। 3 ଯାକ ସ୍ଥିତି ଯଦି ଠିକ୍ ଭାବରେ ଫଙ୍କସନିଂ ନ କରିବ ତାହେଲେ ଏ ପ୍ରକାର ଗତିବିଧି ବଢ଼ିବ, ଆହୁରି ବହୁତ ଭୟଙ୍କର ହୋଇପାରେ। ସାମାଜିକ ମାନେ ସ୍ଥିତି ମାନଙ୍କୁ କହିବା କଥା, ସେ ଯେଉଁ ଲୋକ ଯାହା ପ୍ରଥମେ କହିଛି ଯେ ବେଶ ଧରିଛି ହିନ୍ଦୁ ଏବଂ ନିଜ ଗୋଟେ ମାନେ ଅନ୍ୟ ସମ୍ପ୍ରଦାୟର ବୋଲି ଯେ କହୁଛି, କିନ୍ତୁ ସେ ପରିସ୍ଥିତି ତାକୁ ଆସିଛି କ'ଣ ପାଇଁକି ନା କିଛି ମାନେ ଲୋକଙ୍କର ଯେଉଁ ଆପଣ ଯେମିତି କଥା କହିଲେ, ଏଠି ନିରୀହ ଲୋକମାନେ ଏଠି ରହୁଛନ୍ତି, ସରଳ ଲୋକମାନେ ରହୁଛନ୍ତି, ତାଙ୍କ ସେଣ୍ଟିମେଣ୍ଟକୁ ସେମାନେ ଗୋଟେ ମାନେ ଏକ୍ସପ୍ଲୋଇଟ୍ କରିକି ପଇସା କିଛି କମେଇବେ କିମ୍ବା ତାଙ୍କୁ ଅଲଗା ବାଟରେ ତାଙ୍କୁ ଦିଗହରା କରେଇବେ, ସେଇଟା ଗୋଟେ ସେଣ୍ଟିମେଣ୍ଟ ରହିଛି ସୋସିଆଲରେ। ସେକେଣ୍ଡ କଥା ରହିଛି ଯେ ମାନେ ଗୋଟେ ରିଲିଜିୟସ୍ ଇଏକୁ ଗୋଟେ ଆଟାକ୍ କରିବାର ବି ତାଙ୍କ ଗୋଟେ ମାନେ କ'ଣ ଆଟାକ୍ ତ ଯଦିଓ ସିଧା ସମୟ ନ କହିବେ ନା, ରିଲିଜିୟସ୍ ଭାବନାକୁ ଗୋଟେ ଆଘାତ ଦେବାର ବି ଏଇଟା ଗୋଟେ ମାଧ୍ୟମ ଗୋଟେ ରହିଛି। ତୃତୀୟ ଯେଉଁ କଥାଟା କହୁଛି ଆପଣ ଯେଉଁ କହୁଛନ୍ତି ପ୍ରଶାସନିକ ଦକ୍ଷତା ପୋଲିସର, ପୋଲିସ ପାଖକୁ ଯେତେବେଳେ ଘଟଣାଟା ଯାଇଛି, ପୋଲିସ ସେଇଠି ପୋଲିସ ତା'ର ଇଣ୍ଟେନ୍ସିଫାଇ କରିବା କଥା, ଏ ଘଟଣାର ପଛରେ କ'ଣ ରହସ୍ୟ ଅଛି ଯେଉଁ କଥାଟା ଶାନ୍ତନବାବୁ କହୁଛନ୍ତି, ସନ୍ଦେହ ଆସିବା ବି ସ୍ୱାଭାବିକ କଥା। ପୋଲିସ ଯେତେବେଳେ ଗୋଟେ FIR ହେଇଛି, ଜଣେ କମ୍ପ୍ଲେନାଣ୍ଟ ଅଛି, ଯେତେବେଳେ ପୋଲିସ ଡେଫିନେଟଲି ପୋଲିସ ତା'ର ପ୍ରାଇମ ଫେସ୍ ଏଭିଡେନ୍ସ ଦେଖିବ, ସେ ଇଏ କରିବ, ତେଣୁ ପୋଲିସ ଜାଣିବା ଦରକାର ଯଦି ଗୋଟେ ଉତ୍ତରପ୍ରଦେଶରୁ ଯେ ଯେଉଁ ସମ୍ପ୍ରଦାୟରେ ହଉ ପଛେ ଗୋଟେ ଲୋକ ଯେତେବେଳେ ଏଠିକି ଆସିଛି ସେ କେବେ ଏକୁଟି ଆସିନଥିବ, ତା ପଛରେ କିଏ ନା କିଏ ଥିବେ, ତା ପଛରେ ଆଉ ଜଣେ ଲୋକ ଥାଇପାରେ। ତେଣୁ ପୋଲିସର ପ୍ରଥମ ଦାୟିତ୍ୱ ରହି ସେଠି ପୋଲିସ ଆଗ ତାକୁ କନଫିଡେନ୍ସକୁ ନେଇକି ଦେଖିବା କଥା, ତାଙ୍କର ଏଇ ପ୍ରକାର ଲୋକ କେତେ ଜିଲ୍ଲାରେ ଖେଳୁଛନ୍ତି, ଖାଲି ଜିଲ୍ଲାରେ ଅଛନ୍ତି କି ଜିଲ୍ଲା ବାହାରକୁ ବି ଯାଇଛନ୍ତି, ମାନେ ରାଜ୍ୟର ଅନ୍ୟ ଦିଗକୁ ଯାଇଛନ୍ତି, ପୋଲିସ ସେ ଦିଗଟା ଦେଖିଛି କି ନା ସେଇଟା ବି ଗୋଟେ ତଦନ୍ତ ସାପେକ୍ଷ ବର୍ତ୍ତମାନ ରହିଛି। ପୋଲିସ ଛାଡ଼ିବା ପୂର୍ବରୁ ଯେତେବେଳେ ଗୋଟେ ଲୋକ ତାକୁ ଧରିକି ଆଣିଛି ଏବଂ ସିଏ ବି କିଛି ଫିଲ୍ କରିଥିଲେ ଆଣିଛି, ତାକୁ ବି ଆଉ ଥରେ କନଫିଡେନ୍ସକୁ ନେଇଥିଲେ ଆହୁରି ଭଲ ହୋଇଥାନ୍ତା। ତେଣୁ ଏଠି ଗୋଟେ ପୋଲିସ ଗୋଟେ ମାନେ ତରତରେ ଭାବରେ ହେଉ ଚାପରେ ହେଉ ଏଇଟା ଗୋଟେ ମାନେ ମୁଁ ଭାବୁଛି ଛାଡ଼ି ଦେଇଛି ବୋଲି ମୋର କାଇଁ ଆଶଙ୍କା ହେଉଛି। ତେଣୁ ପୋଲିସ ସେ ଲୋକକୁ ଧରିକି ସେ ଲୋକ ମାଧ୍ୟମରେ ଅନ୍ୟମାନଙ୍କୁ, ସେ ଯେଉଁ ସମ୍ପ୍ରଦାୟର ବି ହୁଅନ୍ତୁ, ସେମାନେ କାହିଁକି ଏଠିକି ଆସୁଛନ୍ତି, କ'ଣ କରୁଛନ୍ତି, ଏସବୁ ପୋଲିସର ଖୋଳତାଡ଼ କରିବାର ଆବଶ୍ୟକ ବର୍ତ୍ତମାନ ରହିଛି। ନହେଲେ କ'ଣ ହେବ, ସାଧାରଣ ଲୋକଙ୍କ ଭିତରେ ପୋଲିସ ପ୍ରତି ବି ଆଉ ମାନେ କ'ଣ ଯେଉଁ ବିଶ୍ୱାସ, ଧର ଯେଉଁ ବନ୍ଧୁ ତାଙ୍କୁ ଧରିକି ବି ଆଣିଲେ ସେ କ'ଣ ପୋଲିସ ଉପରେ ଗୋଟେ ବିଶ୍ୱାସ କରିକି ଆଣିଲେ, କାଲି ସକାଳେ ସେ ପୋଲିସ ଉପରେ ବିଶ୍ୱାସ କରିକି ଆଣିବେନି, ବହୁତ ବାହାରେ ତାକୁ ମାରପିଟ ବି କରିଦେଇପାରନ୍ତି, ଯେଉଁ କଥାଟା ପରେ ହୁଏତ ଅଲଗା ଗୋଟେ ରୂପ ନେଇପାରେ। ତେଣୁ ପୋଲିସ କ'ଣ ପରୋକ୍ଷରେ ଯଦି ତାକୁ ମାନେ ଆଖି ବୁଝି ଛାଡ଼ି ଦେଇଛି, ପରୋକ୍ଷରେ ବାହାରେ ଗୋଟେ ହିଂସା କରିବା ପାଇଁକି ଗୋଟେ ବାଟ ଖୋଲିଦେଉଛି ପୋଲିସ। ତେଣୁ ପୋଲିସ ତା ପ୍ରତି ନଜର ଦେବା ଦରକାର ଏବଂ ସେ ଲୋକ ପଛରେ କେଉଁମାନେ ତାକୁ ତଦନ୍ତ କରିବା ବି ଦରକାର। ନିଶ୍ଚିତ ଭାବେ ଇଏ ତଦନ୍ତ କରିବା ଦରକାର, କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ ତାକୁ କରାଯାଇନି, ଏମିତି ଖାମଖିଆଲି ଭାବେ ଛାଡ଼ି ଦିଆଯାଇଛି ଯାହା ଅଭିଯୋଗ ହେଇଛି, ତ କ'ଣ କହିବେ ସମ୍ପୂର୍ଣ୍ଣ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, ଯେଉଁ ଘଟଣା ଘଟିଛି 7 ଦିନ, ଏଇଟା ବହୁତ ନିନ୍ଦନୀୟ ଘଟଣା। ଯେମିତିକି ହିନ୍ଦୁ ଧର୍ମର ନାଁ ନେଇକି ଗୋଟେ ବାବା ଆସିଛନ୍ତି ମୁସଲିମ ଧର୍ମର ଲୋକ, ସେ ହିନ୍ଦୁ ଧର୍ମର ବେଶଭୂଷାରେ ଆସିକି ଲୋକମାନଙ୍କର ବିଶ୍ୱାସ ଇଏ ବିଶ୍ୱାସକୁ ନେଉଛନ୍ତି, ଲାଷ୍ଟରେ ସେଇ ଘରୁ କ'ଣ ଚୋରି ହେଇଯାଉଛି, କାହା ଛୁଆ ଚୋରି ହେଇଯାଉଛି, କାହା ଘରେ ଡକାୟତି ହେଇଯାଉଛି, ଏମାନେ ଗୋଟେ ରେକେଟ୍ ଚଲେଇଛନ୍ତି କି ଯଦି ତାଙ୍କର ଅରିଜିନାଲ ନାଁ ଯେଉଁ ନାଁ ଦେଇଛନ୍ତି ସେ ଯଦି ତାଙ୍କ ଅରିଜିନାଲ ନାଁ ଛୁପେଇବାରେ ତାଙ୍କର ଅସୁବିଧା କେଉଁଠି ରହିଲା? ଯେଉଁ ନାଁ ତାଙ୍କର ଅଛି ଅରିଜିନାଲ ନାଁ, ଯେଉଁଟା ଆଧାର କାର୍ଡ଼ରେ ରହୁଛି, ସେ ନାଁ ତାଙ୍କୁ କହିପାରିଥାନ୍ତେ। ସିଏ ଯେତେବେଳେ ତାଙ୍କୁ ଧରାହେଲା ପରେ ଯେତେବେଳେ ଖୋଳତାଳ ହେଲା, ସେତେବେଳେ ସେ ଜଣାଉଛନ୍ତି ଯେ ସେ ଜଣେ ମୁସଲିମ ବ୍ୟକ୍ତି କହିକି। ଏଇ ଯେଉଁ
ଏତା ଏସବୁ ଜିନିଷ ହେଲା ପରେ ଥାନାକୁ ମ୍ୟାଟର ଆସିଲା। ଥାନାରେ ଠିକ ଭାବେ ତଦନ୍ତ କଲେ ନାହିଁ, କୌଣସି ଯାଞ୍ଚ ହେଲା ନାହିଁ। ଦେଖନ୍ତୁ ବିଗତ ଦିନରେ ଏଇଠି 2016 ସିମି ଧରା ପଡ଼ିଥିଲେ, ପାଞ୍ଚ ପାଞ୍ଚ ଜଣ ନାଲା ରୋଡ଼ରୁ। ସେମାନେ ବି ସେଇଭଳି ଆସିକି ରହିଥିଲେ, ସିଏ ବି କାହାର ଅଲଗା ହିନ୍ଦୁ ଲୋକର ପରିଚୟ ଦେଇକି ଏଇଠି ରହୁଥିଲେ। ତାପରେ ଜଣାପଡ଼ିଲା ଗୁଇନ୍ଦା ବିଭାଗ ତାକୁ ଧରିଲା ପରେ ତାଙ୍କୁ ନିଆଗଲା ପୁଣି ଭୋପାଳ ଜେଲ୍। ସେମାନେ ଭୋପାଳ ଜେଲ୍ରୁ ବି ଭାଙ୍ଗିକି ପଳାଇ ଆସିଥିଲେ, ପୁଣି 2017 ଆଉ ଥରେ ଭାଙ୍ଗିକି ପଳାଇ ଯାଇଥିଲେ। ତାପରେ ତାଙ୍କର ଗୁଳି କରିକି ଯେଉଁ ହତ୍ୟା କରାଗଲା। ତାପରେ ଏବେ ଏବେ ଦେଖନ୍ତୁ ଆପଣଙ୍କର ଯେଉଁ ଘଟଣା ଘଟୁଛି ଆମର ଟିଟୋ ହାଇଦର ଏବେ ଯେଉଁ କାଲି ମାନେ ହସ୍ପିଟାଲରୁ ପଳାଇଲେ, ସିଏ ବି ଅନ୍ୟ କେଉଁ ରାଜ୍ୟରେ ଯାଇକି ଏଇ ବାବାଙ୍କ ବେଶ ଧରିକି ବଞ୍ଚିବାକୁ ଟ୍ରାଏ କରିବେ। ଏମାନେ କେଉଁଠି ନା କେଉଁଠି ବହୁତ ବଡ଼ ବଡ଼ ଷଡ଼ଯନ୍ତ୍ରର ମୁଖ୍ୟ ଆସାମୀ। ଏମାନେ ନିଜ ବଞ୍ଚିବା ପାଇଁ ଗୋଟେ ହିନ୍ଦୁ ଧର୍ମର ବାବା ବେଶ ଧରିକି, ଯେଉଁଥିରେ କି ହିନ୍ଦୁ ଧର୍ମ ଲୋକମାନେ ତାଙ୍କୁ ଗୋଟେ ସାଧୁସନ୍ତ ଭାବିବେ ଆଉ ସେଇ ଛଳନା କରିକି ସେ ବଞ୍ଚିଯିବେ ପ୍ରଶାସନ ଠାରୁ, ପୋଲିସ ଠାରୁ, ଆଉ ତାଙ୍କର ଯେଉଁ ଷଡ଼ଯନ୍ତ୍ର ସେମାନେ ରଚିବା ପାଇଁ ଚାହୁଁଛନ୍ତି ସେଇଟାକୁ ଆରାମସେ ସେମାନେ ରଚେଇ ପାରିବେ। ଧରିନିଅନ୍ତୁ ଏବେ ଓଡ଼ିଶାରେ ଏମାନେ ୟୁପି ବିହାରରୁ ଆସିକି ଯେଉଁଠି ବି ଆସନ୍ତୁ, ଅନ୍ୟ ଦେଶର କେଉଁ ବି କୋଣରୁ ଆସିକି ଏଠି ଓଡ଼ିଶାରେ ତାଙ୍କର କାମ କ'ଣ, କ'ଣ ତାଙ୍କ ରାଜ୍ୟରେ କାମ ନାହିଁ ନା କିଛି ନାହିଁ? ସେଇଠି ଯଦି ବି ଆସିଲେ ଏଇଠି କାମ କରିବା ପାଇଁ ଆସିଥାନ୍ତେ, ତାଙ୍କର ଯଦି ସେଇଆ ଥିଲା ପେଟର ଭୋକ ମେଣ୍ଟେଇବାର ଥିଲା ତାହେଲେ ଏଇଠି କେଉଁଠି କାମ କରିବା ପାଇଁ ଆସିଥାନ୍ତେ? ସେ ବାବା ବେଶ ନେଇକି ଏଇଠି ମିଛ ପରିଚୟ ଦେଇକି ଜତେଇବା ପାଇଁ କ'ଣ ଚାହୁଁଛନ୍ତି? ନିଶ୍ଚିତ ଭାବରେ ଏଇଟା ପ୍ରଶାସନକୁ ବହୁତ ଭିତର ତକ ଯିବାର ଥିଲା ଆଉ ତାଙ୍କୁ ଏମିତି ହାଲକାରେ ନେଇକି ଯେଉଁ ଛାଡ଼ିଦେଲେ, ଏଥିରେ ମୁଁ ଭାବୁଛି କି ଯେ ବଡ଼ ଧରଣର ଯେଉଁ ଘଟଣା ଘଟିବ ଏସବୁରେ ଆଉ କିଛି ଜଣାପଡ଼ିବ ନାହିଁ। ଏଇଭଳିଆ ଟାଇପ୍ର ଯଦି ତଦନ୍ତ କରିବେ ପୋଲିସ ପ୍ରଶାସନ ଏଥିରେ ବିଫଳ ରହୁଛି। ଆଗାମୀ ଦିନରେ ଯଦି କୌଣସି ବଡ଼ ଧରଣର ଘଟଣା ଘଟିବା ପାଇଁ ହେଇଥିବ ତାହେଲେ ଏମାନଙ୍କ ଯେଉଁ ଷଡ଼ଯନ୍ତ୍ରରେ ହେଉଥିବ, କିନ୍ତୁ ପ୍ରଶାସନ ଆଖିରେ ସେମାନେ ଧୂଳି ଝୋକିକି ପଳାଇ ଯାଉଛନ୍ତି। ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଯେଉଁ ଘଟଣାକୁ ନେଇକି, କେଉଁଠି ନା କେଉଁଠି ଏଇ ଯେଉଁ ଛଦ୍ମବେଶୀ ବାବା ସାମ୍ନାକୁ ଆସିଲା ପରେ କେବଳ ଯେଉଁ ସୁନ୍ଦରଗଡ଼ ଜିଲ୍ଲାରେ, କେବଳ ରାଉରକେଲା ନୁହେଁ, ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ବିଭିନ୍ନ ଜାଗାରେ ଏଭଳି ଛଦ୍ମବେଶୀ ଲୋକଙ୍କୁ ଦେଖିବାକୁ ମିଳୁଛି, ତ ନିଶ୍ଚିତ ଭାବେ ଲୋକଙ୍କ ମନରେ ଏକ ପ୍ରକାର ମଧ୍ୟ ସନ୍ଦେହ ଜାତ କରୁଛି। କାରଣ ଏଇ ଯେଉଁ ଅପରାଧିକ ମାମଲା ଘଟୁଥିବ, ସେ ଅପରାଧୀ ଛଦ୍ମବେଶୀ, ଜଣେ ଛଦ୍ମବେଶ ଧାରଣ କରିବା ପଛରେ କ'ଣ ରହସ୍ୟ ଅଛି, ସେ ରହସ୍ୟ ମଧ୍ୟ ସ୍ପଷ୍ଟ ହୋଇପାରୁନି। ଆଉ ସବୁଠୁ ବଡ଼ ଗୁରୁତ୍ୱର ବିଷୟ ହେଲା ପୋଲିସ ଆଉ ପ୍ରଶାସନିକ ଅଧିକାରୀମାନେ କେଉଁଠି ନା କେଉଁଠି ଏ ଘଟଣାକୁ ଯେଉଁ ହାଲକା ଭାବରେ ନେଉଛନ୍ତି, ତାକୁ ବାହାରେ ଆହୁରି ଏ ଅପରାଧିକ ମାମଲାକୁ ବା ଅପରାଧିକ ଘଟଣାକୁ ଆଗକୁ ବଢ଼ାଇବା ପାଇଁ କିମ୍ବା ଅପରାଧିକ ଘଟଣାକୁ ଅଞ୍ଜାମ ଦେବା ପାଇଁ କେଉଁଠି ନା କେଉଁଠି ପରଖର ପ୍ରଶ୍ରୟ ମଧ୍ୟ ଦେଉଛନ୍ତି, ଯାହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆବଶ୍ୟକ ଆଉ ନିହାତି ଭାବେ ଏହା ସୁରକ୍ଷା ପ୍ରତି ମଧ୍ୟ ଏକ ପ୍ରଶ୍ନବାସୀ ସୃଷ୍ଟି କରୁଛି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ଅର୍ଗସ ନ୍ୟୁଜ୍।